ଭାଗବତ। ପଞ୍ଚଶତଧ୍ୟାୟ ଶୁକ ଉବାଚ ପାଣ୍ଡବ ଚୂଡ଼ାମଣି
ଜି ସାନେ ସମୁଦ୍ର
ଓକେ।
ଗୋବିନ୍ଦ ବିଷୟ ତୁମ୍ଭର କେବଳ ରାମ ଶ୍ରୀଧର ଜଗତ ଜନନୀ ପିୟର ପ୍ରଧାନ ପୁରୁଷ ଏ ଦୁଇ ଭଲେ ନିଗମନ ଜାଣଇ ଜୀବର ଜୀବନ ମୁରାରୀ ପ୍ରକୃତି ରାମ ରୂପ ଧରି ସକଳ ଭୂତେ ଅନ୍ତର୍ଯ୍ୟାମୀ ପୁରାଣ ପୁରୁଷ ବିଷ୍ଣୁର ମାୟା ଗୋଚର ପ୍ରାଣ ବିଯୋଗ କାଳେ ଜନ ତାହାଙ୍କ ପାଦେ ଦେଲେ ମନ ଅର୍ଜିଲା ଶୁଭ ଶୁଭ କର୍ମ ତକ୍ଷଣେ କରଇ ଦହନ କୋଟି ସୂର୍ଯ୍ୟ ତେଜ ସୃଷ୍ଟି ପାଳନେ ଅଧିକାରୀ ତୁମ୍ଭର ଭାବ କୃଷ୍ଣ ତହି ହେମନ୍ତ ଦେଖିଲା ତ ନାହିଁ ମନୁଷ୍ୟ ସାଧ୍ୟ କର୍ମ ଯେ ଯାହା ବୋଇଲେ ହସ୍ତ ଧରି ସେ କଥା କରିବେ ତୁମ୍ଭର ସତ୍ୟ ବଚନ ଏ ମୋହର ଖେଦ ନ କର ତୁମ୍ଭେ ହୃଦେ କୃଷ୍ଣ ପାଇବ ପ୍ରମାଦେ ସେ ହରି ସର୍ବଭୂତ ଦେହେ ଓକେ।
नन्दसुकोपनयनं नाम पञ्चाशदध्यायः।